ଏଣେ ତ ରାତ୍ରି ଅନ୍ଧକାର ହେବାରେ ଲାଗିଛି। ଆମ୍ଭେ ଆଉ ଯାଇପାରିବା ନାହିଁ ବାବା। କେଉଁଠାରେ ଆଶ୍ରମ ଦେଖି ବିଶ୍ରାମ ନେବା। ଆରେ ସିନ୍ଧୁ, ମତେ ଭାରି ତୃଷ ଲାଗୁଛି ବାବା। କେଉଁଠୁ ଜଳ ମୁଣ୍ଡାଏ ଆଣି ଦେଇ ପାରିବୁ ବାବା? ଭାରି ତୃଷ ଲାଗୁଛି। ବାବାରେ ଶ୍ରବଣ, ତୀର୍ଥ ପର୍ଯ୍ୟଟନ ସାରି କୁଟୀରକୁ ଯାଇପାରିବା ତ ବାବା? ହଁ ବାବା, ଏଇ ଯୋଉଥିରେ ଦୁଶୁଛି କୁଟୀର ଆମ୍ଭର, ସେଠାକୁ ଯାଇ ତୁମକୁ ବଜାଇ ଦେଇ ମୁଁ ଦଳ ପାଇଯିବି। ଆରେ ସିନ୍ଧୁ, ମତେ ଭାରି ତୃଷ ଲାଗୁଛି ରେ। କେଉଁଠାରୁ ଜଳ ଅନୁସନ୍ଧାନ କରି ଆଣି ଦେଇ ପାରିବୁ ବାବା? ଆଣି ଦେଇ ପାରିବୁ? ବାବାରେ ଶ୍ରବଣ, ଅନୁସନ୍ଧାନ କରି ଜଳ ଘେଣି ଆଣ। ଏ କଥାର ଭାରି ତୃଷ ହେଲାଣି। ଠିକ ଅଛି ବାବା, ଚାଲନ୍ତୁ ସେହି ବୃକ୍ଷ ମୂଳରେ ବସାଇ ଦେଇ ମୁଁ ଦଳ ପାଇଯିବି। ବୃଥା ପରିଶ୍ରମ, ଦୃଷ୍ଟି ଗୋଚର ନ ହେଲା ବନ୍ୟ ଜୀବଜନ୍ତୁ। ଶିକାର ମୋର ବୃଥା ହେଲା ଆଜି। ଆଉ ଅଳ୍ପ ସମୟ ପରେ ନରେନ୍ଦ୍ର ଚନ୍ଦ ଅନ୍ଧକାର ଓହ୍ଲାଇ ଆସିବ ପୃଥିବୀ ପୃଷ୍ଠକୁ। ପାଶେ ମୋର ବାଣ ଶବ୍ଦ ଭେଦେ। କେବେ ନୁହେଁ, କେବେ ନୁହେଁ। ଆଜି ସନ୍ଧ୍ୟା ପୂର୍ବରୁ ମୁଁ ନିଶ୍ଚୟ କରିବି ଶିକାର। ହଁ ହଁ, ମୁଁ ନିଶ୍ଚୟ କରିବି ଶିକାର। ଏଠି ତ ଦୂରରେ ଦେଖାଯାଏ ନିଶ୍ଚୟ ବନ୍ୟଜନ୍ତୁ ଜଳପାନ କରିବାକୁ ଆସିଯିବେ ସେଠାକୁ। ହଁ ହଁ, ମୁଁ ଯାଇ ଦେଖେ। ହଁ, ମୁଁ ଯାଇ ଦେଖେ।
ଏହିତ ଝରଣାର ଶବ୍ଦ ନିଶ୍ଚୟ ବନ୍ୟ ଜନ୍ତୁ କରିଥିବେ ଜଳଧାରଣ ଜାଦୁ ବାଣ ଶବ୍ଦ ଭେଦି ମୃଗ ହେଉ କିମ୍ବା ବ୍ୟାଘ୍ର ହେଉ ସେଇ ସିଂହ ହେଉ କିମ୍ବା ଗଜ ହେଉ ଲକ୍ଷ୍ୟ ଭେଦି ଘେନିବ ତା ଜୀବନ
부처모로 사람이 타갈라 무수모로 기도사거리길래 기도서라 기도서 사랑거리 해우라이 봐봐 사람은 되지요 봐봐 किए तुम्हें बालक कुह कुह बालक परिचय दे कुह कि नाम तुमर तुम्हें संध्या समय काहे के आसिल बालक काहे के आसिल गुरु अभिशापे पितामाता मरण धुरी ହେଲେ ସେମାନଙ୍କ ମୁଖରେ ଚୋର ମୁଦା ଦେଇପାରିଲି ବାଳକ ଜନ୍ତୁ ଭାବେ ନଦୀ ଖେଳଙ୍କର ବିଦ୍ଧ କଲେ ଭଗବାନ ବାଳକ ମୁଁ ବଡ଼ ଅପରାଧ କରିଛି ବାଳକ ମୁଁ ବଡ଼ ଅପରାଧ କରିଛି मते तू अभिशाप दे बालक मते तू अभिशाप दे
ଦେଇ କହିଲେ ଯେ ତୁମ ବାଟୁଳି ଦ୍ୱାରା ଗଲା ଆମ ପ୍ରାଣ। ସେହି ପରେ ସଦା ନିଶ୍ଚୟ ଭୋଗିବ। ଆଜି ସେହି କଥା ମୋର ହୋଇଲା ପ୍ରତ୍ୟକ୍ଷ। हे राजा, हे राजा, ତମେ ମୋତେ ମୋର ଗୋଟିଏ କାମ କରିପାରିବ? କୁହ, ମୁଁ ନିଶ୍ଚୟ କରିବି ମୋର କର୍ତ୍ତବ୍ୟ ପାଳନ। গুরু অভিশাপরে জড়িত হয়ে পিতা মাতা মরণ ধরে ସେମାନେ ମୋତେ ଚଳ ପାଇଁ ପଠାଇଥିଲେ, ହେଲେ ସେମାନଙ୍କ ମୁଖରେ ଚଳ ମୁଣ୍ଡାଇ ଦେଇପାରିଲି ନାହିଁ ବାବା। ହେ ରାଜା, ତମେ ମୋତେ ସାହାଯ୍ୟ କରିପାରିବ? କୁହ ବାଳକ, କି କାମ? ପ୍ରାଣ ବି ଚାଲି ଯାଇପାରେ। ବାବା, ତୁମେ ସବୁବେଳେ କହୁଥିଲ ନା ପରିବାର ସୁଖ ଦୁଃଖର ସାଥୀ ସେଇ ଭଗବାନ ବୋଲି। ହେଲେ କାହାନ୍ତି ତୁମ ସେଇ ଭଗବାନ? ସେଇ ଦୀନବନ୍ଧୁ କୃପା ସିନ୍ଧୁ? ତୁମେ ମୋତେ ସବୁବେଳେ କହୁଥିଲ ନା ନାରାୟଣଙ୍କ ଗପ ଶୁଣେଇ ସତ୍ୟ ଧର୍ମ ଜଗତରେ ଶ୍ରେଷ୍ଠ। ହେଲେ ଆଜି କଣ ତମର ସତ୍ୟ ଦୁନିଆର କୁଆଡ଼େ ହେଇଗଲା? ଆଜି କଣ ତୁମର ଧର୍ମ ଲୋପ ହେଇଗଲା? ମା, ମୋତେ ଉତ୍ତର ଦିଅ ମା। ହେ ରାଜା, କାଢି ଦିଅ ତୁମ ଏ ସର ବିଧର। ମୁଁ ଆଉ ସହ୍ୟ କରିପାରୁନାହିଁ।
हत्या भाईगिरे तते सानोरे खेले त्रोड़े रे बोरा काईगे गौसला तारे पाए हत्तरो बाला जन्म की पाप अर्जित ले पूर्व जन्म की छड़े करी मते रखी अच्छे विधाता आजे कोई कर्मे अच्छी अवे को अभिशाप କିପରି ପାରିଲୁ ବାଳକର ଶେଷ ବାକ୍ୟ ଶେଷ ଅନୁରୋଧ କିପରି ଜଳ ନେଇଯିବେ ଅନ୍ଧୁରେ ପିତା ମାତାଙ୍କ ପାଖକୁ ଚାହିଁ ବସିଥିବେ ତାର ଫେରନ୍ତା ପଥକୁ ମୋତେ ସେମାନେ ପଚାରିବେ ଆମ ସିନ୍ଧୁ ଗଲା କୁଆଡ଼େ ମୁଁ ସେମାନଙ୍କୁ କି ଉତ୍ତର ଦେବି ଉତ୍ତର ଦେବି କିପରି ଜଣାଇବି ଏତେ ବଡ଼ ଦୁଷ୍କର୍ମ ମର୍ମାହତ ସମ୍ବାଦ ଫାଟିଯାରେ ଦାରୁଣ ହୃଦୟ ଫାଟିଯାରେ ନୟନ ଯୁଗଳ ତୁ
Ego prana prastara eya. Ele sadara kopina sarera ko. Ha ha! 뭐 나가서 살았다. 훌쩍 빠지고 밀어댔다라도 살았다. 아저씨 거이고 우지어리 언더 링거 마세 이제 왔다라 너야 너 빼돌라 수고마로 라저푸트라 브루토 살리라고
बाबा शीघ्र दे मायाको तर भारी क्लिश हेलानी ଅଗଧ୍ୟାର ରାଜା ଦଶରଥ ତୁମେ ରାଜା ଦଶରଥ ଏଠାକୁ ଆସିଲ କାହିଁକି ରାଜା ତୁମ ଅଧରେ ଏତେ ଗମ୍ଭୀରତା କଣ ହୋଇଛି ରାଜା ଆଉ କହିପାରିବ ମୋ ସିନ୍ଧୁକୁ ଦେଖିଛ କେଉଁ ରାସ୍ତାରେ ଯଦି ଦେଖିଛ ଆମକୁ ସେଠାକୁ ନେଇପାରିବ ରାଜା राजा तुम्हारी सिंधु मोरी जरा घात रे तर्क को चाले गला I'm
নসুরি তার করুণা বচনা দেখে তোমার বুঝু সমୟରେ ন দেখি পুত্র বদনা কালিব জীবন এই অন্ধ বন্ধুনির অভিশাপ কেবে নহে ভাবি ভালো Puttrika Chudivara, Puttrika. तुम्हें महाभाग्यवान राजा तुम्हें महाभाग्यवान तुम्हारी कुलरे जन्म देवे स्वयं विष्णु भगवान तापरे এই অন্ধ মুনির অভিশাপ ফল প্রতিভাব যাও রাজা যাও ମୋ ପୁତ୍ରର ଚିତା ଭସ୍ମ ପ୍ରସ୍ତୁତ କର ସେଇ ଚିତା ଭସ୍ମରେ ଆମେ ପିତା ମାତାକୁ ମଧ୍ୟ ଜାଳି ଦିଅ ଯାଅ ରାଜା ଯାଅ ଚିତା ପ୍ରସ୍ତୁତ କର ଚିତା ଭସ୍ମର ଆୟୋଜନ କରିବା